ଜୟ ଜଗନ୍ନାଥ। ଆଜି ଆମେ ଏମିତି ଗୋଟିଏ ଭିଡ଼ିଓ ଡିସ୍କସନ୍ କରିବା, ଯାହା ଜାଣିଲେ ଆପଣ ମଧ୍ୟ ଖୁସି ହେଇଯିବେ। କହିବେ କି ଏମିତି ମଧ୍ୟ ରହସ୍ୟ ଅଛି କି? ଏହା କେବଳ ଗୋଟିଏ କଥା ନୁହେଁ, ଏହା ଗୋଟିଏ ରହସ୍ୟ, ଏହା ଗୋଟିଏ ଲୀଳା, କଥା ଭିତରେ କଥା। ରାବଣ ସେତେବେଳେ ଲଙ୍କାର ରାଜା ଥିଲେ, ବ୍ରହ୍ମାଣ୍ଡର ସର୍ବଶ୍ରେଷ୍ଠ ପଣ୍ଡିତ ଏବଂ ମାତା ପାର୍ବତୀଙ୍କର ସର୍ବଶ୍ରେଷ୍ଠ ଭକ୍ତ ମଧ୍ୟ। ରାବଣ ଅଶୋକ ବାଟିକାରେ ଗୋଟିଏ ଅତ୍ୟନ୍ତ ସୁନ୍ଦର ମନ୍ଦିର ନିର୍ମାଣ କରାଇଥିଲେ। ସେହି ମନ୍ଦିର କାହା ପାଇଁ ନା, ତାହା ହେଉଛି ମାତା ପାର୍ବତୀଙ୍କ ପାଇଁ। କାରଣ ରାବଣ ପାଇଁ ପାର୍ବତୀ କେବଳ ଦେବୀ ନୁହନ୍ତି, ସେ ହେଉଛନ୍ତି ତାଙ୍କର ମା ମଧ୍ୟ। କାହିଁକି ନା ରାବଣ ଭୋଲେ ବାବାଙ୍କୁ ସେତେବେଳେ ଇଷ୍ଟ ଦେବତା ବା ପିତା ଭାବରେ ସେମାନେ ମାନୁଥିଲେ। ଏହି ଇଚ୍ଛା ନେଇ ରାବଣ ପହଞ୍ଚିଲା କୈଳାସରେ। ଭୋଲେନାଥଙ୍କ ଚରଣରେ ମୁଣ୍ଡ ନୁଆଇଁ କହିଲା, "ବାବା, ମୋତେ ମାତା ପାର୍ବତୀଙ୍କୁ ଦେଇ ଦିଅନ୍ତୁ। ମୁଁ ତାଙ୍କୁ ନେଇକି ଅଶୋକ ବାଟିକାରେ ସ୍ଥାପନ କରିବି ଏବଂ ମା ରୂପରେ ପୂଜା କରିବି।" ଭୋଲେନାଥ ଟିକେ ହସିଲେ ଏବଂ କହିଲେ, "ନେ, ସେ ତ ତୋ ମା ପରି, ତୁ ତାର ପୁତ୍ର। ମା ସନ୍ତାନ ପାଖକୁ ଯିବ, କୌଣସି ଦୁଃଖ ନାହିଁ।" ରାବଣ ମାତାଙ୍କୁ ତା ସହ ନେଇ ଚାଲିଗଲା ଅଶୋକ ବାଟିକା ସମ୍ମୁଖରେ। କିନ୍ତୁ ରାସ୍ତାରେ ଘଟିଲା କିଛି ଅଘଟଣ, ଯାହା ଆପଣ ଜାଣିଲେ ମଧ୍ୟ ବହୁତ ଖୁସି ହେଇଯିବେ। ମାତା ପାର୍ବତୀ ଏହା ଜାଣି ବହୁତ ବିସ୍ମୟ ହେଲେ ଏବଂ ସେମାନେ ବିଷ୍ଣୁଙ୍କୁ ସ୍ମରଣା କଲେ ଏବଂ ସେହି ମୁହୂର୍ତ୍ତରେ ଗୋଟିଏ ବ୍ରାହ୍ମଣ ରୂପ ନେଇ ବିଷ୍ଣୁ ପ୍ରକଟ ହେଲେ ରାବଣର ସମ୍ମୁଖରେ। ସେ ହସୁଥିଲେ ରାବଣକୁ ଦେଖି। ରାବଣ ପଚାରିଲା, "ହେ ବ୍ରାହ୍ମଣ ଦେବତା, ଆପଣ କାହିଁକି ହସୁଛନ୍ତି?" ବ୍ରାହ୍ମଣ ରୂପୀ ବିଷ୍ଣୁ କହିଲେ, "କହ ରାବଣ, କିଏ କେବେ ନିଜ ସ୍ତ୍ରୀକୁ ଅନ୍ୟକୁ ଦେଇଦିଏ କି ବିନା କାରଣରେ ହସି ହସିକି? ଏହା ନକଲି ପାର୍ବତୀ। ସତ୍ୟ ପାର୍ବତୀ ତ ଭୋଲେନାଥଙ୍କ ଆସନ ତଳେ ଅଛି।" ରାବଣ ଚିନ୍ତାରେ ପଡ଼ିଗଲା। ତୁରନ୍ତ ପୁଣି କୈଳାସକୁ ଫେରିଗଲା ଏବଂ ଭୋଲେନାଥଙ୍କୁ କହିଲା, "ବାବା, ଆପଣ ମୋତେ ନକଲି ପାର୍ବତୀ ଦେଇଛନ୍ତି।" ଭୋଲେନାଥ ଏହା ଶୁଣି ହସିଲେ। ସେମାନେ କହିଲେ କି ମୁଁ ତୋତେ ସତ୍ୟ ପାର୍ବତୀ ଦେଇଛି। କିନ୍ତୁ ରାବଣ ଜିଦ୍ ଧରିଲା କି ନା, ଆପଣ ମୋତେ ନକଲି ପାର୍ବତୀ ଦେଇଛନ୍ତି। ତେବେ ଭୋଲେନାଥ କହିଲେ କି ଠିକ ଅଛି, ତାହେଲେ ମୁଁ ତୋତେ ଆଉ ଗୋଟିଏ ପାର୍ବତୀ ଦେଉଛି। ସେ ତାଙ୍କର ବସିବା ସ୍ଥାନରୁ ଗୋଟିଏ ମୂର୍ତ୍ତି ବାହାର କଲେ, ଯାହାକି ମାତା ପାର୍ବତୀଙ୍କର ମୂର୍ତ୍ତି ଥିଲା। ତାକୁ ରାବଣକୁ ଦେଇଦେଲେ। ରାବଣ ଖୁସି ହୋଇ ସେହି ମୂର୍ତ୍ତିକୁ ଅଶୋକ ବାଟିକା ନେଇ ଆସିଲା। ବହୁତ ପୂଜା କଲା, ବହୁତ ସେବା କଲା। ବାରମ୍ବାର ମାକୁ ପଚାରୁଥିଲା କି ମା, ଆପଣ ଏଠିକି ଆସି ସନ୍ତୁଷ୍ଟ ତ? କିନ୍ତୁ ତାହା ମାତା ପାର୍ବତୀ ନଥିଲେ, ତାହା ଥିଲା ଗୋଟିଏ ମୂର୍ତ୍ତି ମାତାଙ୍କର। ମୂର୍ତ୍ତି କେବେ ଉତ୍ତର ଦେଇପାରେ ନା। ଆପଣ ଜାଣିଥିବେ, ମୂର୍ତ୍ତି କେବେ ଉତ୍ତର ଦେଇପାରେ ନାହିଁ। ତେବେ ରାବଣ ବୁଝିଗଲା କି ଏହା ଗୋଟିଏ ମୂର୍ତ୍ତି, ଏହା ସ୍ୱୟଂ ମା ପାର୍ବତୀ ନୁହନ୍ତି। ସେ ବହୁତ କ୍ରୋଧିତ ହେଲା ଏବଂ ସେ ଜାଣିବାକୁ ଚାହିଁଲା କି ଏମିତି କଣ ପାଇଁ ହେଲା। ତାପରେ ସେ ଧ୍ୟାନ କଲା ଏବଂ ସତ୍ୟ ଜାଣିଲା ଯେ ସେ ବ୍ରାହ୍ମଣଟି ହେଉଛନ୍ତି ସ୍ୱୟଂ ଶ୍ରୀ ବିଷ୍ଣୁ ଥିଲେ। ସେଦିନ ରାବଣ ଶପଥ କଲା କି ଉମାଙ୍କୁ ମୁଁ ମନ୍ଦିରରେ ବସାଇ ପାରିଲି ନାହିଁ, କିନ୍ତୁ ଯେଉଁଦିନ ମୋତେ ଅବସର ମିଳିବ, ରମାଙ୍କୁ ନିଶ୍ଚୟ ବସାଇବି। ରମାରୂପୀ ଲକ୍ଷ୍ମୀଙ୍କୁ ମୁଁ ନିଶ୍ଚୟ ବସାଇବି। ଏବଂ ସେହି ସମୟ ମଧ୍ୟ ଆସିଲା। ମାତା ସୀତା ରୂପରେ ଲକ୍ଷ୍ମୀ ସ୍ୱରୂପା ସେହି ଅଶୋକ ବାଟିକାରେ ସେଇ ରାବଣ ତାଙ୍କୁ ବସାଇଲା, ଯାହାକି ସେ ସୀତା ଚୋରି କରି ଆଣି ଅଶୋକ ବାଟିକାରେ ତାକୁ ରଖିଥିଲା। ବାଲ୍ମୀକି ରାମାୟଣ କହେ, ରାବଣ ସଂସ୍କୃତରେ ମହାନ ବିଦ୍ୱାନ ଥିଲେ। ଶ୍ଲୋକରେ ନିନ୍ଦା ମଧ୍ୟ ସ୍ତୁତି ହୋଇଯାଏ। ରାବଣ ଯାହା ଯାହା ବି ମାତା ସୀତାଙ୍କୁ କହୁଥିଲା, ସେ ତାଙ୍କୁ କେବେ ବି ତିରସ୍କାର କରୁନଥିଲା କି କେବେ ବି ତାକୁ କୁଭାଷାରେ କହୁନଥିଲା। ସେ ସଂସ୍କୃତରେ ତାଙ୍କୁ ସ୍ତୁତି କରୁଥିଲା। ଏଇଟା ହିଁ ଲୀଳା, କଥା ଭିତରେ କଥା, କଥାର ମଧ୍ୟରେ ଆଉ ଗୋଟିଏ କଥା। ଯଦି ଆପଣ ସଂସ୍କୃତରେ ତାହା ବ୍ୟାଖ୍ୟା କରିବେ, ଟିକେ ଟୁଇଷ୍ଟ କରିକି ଦେଖିବେ, ତାହେଲେ ରାବଣ କେବେ ବି ମାତାଙ୍କୁ କୁଭାଷାରେ କହିନାହିଁ। ସେ ସବୁବେଳେ ତାଙ୍କର ପ୍ରଶଂସା କରୁଥିଲା ଏବଂ ତାଙ୍କୁ ସ୍ତୁତି କରୁଥିଲା। ତ ସାଙ୍ଗମାନେ, ଏହା ଥିଲା ଗୋଟିଏ ରହସ୍ୟମୟ କଥା, ଯାହାକି ଆପଣ ଜାଣିଥିଲେ ବା ନ ଜାଣିଥିଲେ କମେଣ୍ଟରେ ଲେଖନ୍ତୁ। ଜୟ ଭୋଲେ ବାବା। ତ ସାଙ୍ଗମାନେ, ଏହା ଥିଲା ଆଜିର ଭିଡ଼ିଓ। ଭିଡ଼ିଓଟି ଯଦି ଭଲ ଲାଗିଲା, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଏମିତି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯାଆନ୍ତୁ। Signing off, thank you.